ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଉଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ରାସାୟନିକ ଓ ଭୌତିକ ପରିବର୍ତ୍ତନ କ'ଣ ନା, ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବା ଆମେ ଦେଖିଥାଉ। ଦେଖୁଛ ନା ନାଇଁ? ତମେ ନିଶ୍ଚୟ ଭାବେ ଅନୁଭବ କରୁଥିବ। ତ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଘଟିଥାଏ। ସେସବୁକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯୋଉ ପରିବର୍ତ୍ତନ ଆମେ ଘରେ କିମ୍ବା ବାହାରେ ଦେଖୁଛେ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରାସାୟନିକ ପରିବର୍ତ୍ତନ ଓ ଅନ୍ୟଟି ହେଲା ଭୌତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ମାନେ କ'ଣ ନା, ଯିଏକି ପୁନର୍ବାର ନିଜର ପୂର୍ବ ଅବସ୍ଥାକୁ ଫେରି ଆସିପାରୁଥିବ, ଆଉ କ'ଣ ହୋଇଥାଏ ନା, ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ସେହି ପରିବର୍ତ୍ତନକୁ ଆମର ଭୌତିକ ପରିବର୍ତ୍ତନ କୁହାଯାଏ। ଯେମିତିକି ଆମେ ଉଦାହରଣ ନେବା, ଆମର ଆସିବ ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା। ଅର୍ଥାତ୍ ଯେତେବେଳେ ବାମ୍ଫ ହେଇସାରିବ, ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଛାଡ଼ିଦେଲେ କ'ଣ ହେବ? କ'ଣ ଦେଖିବ ନା, ସେ ପୁଣି ଥଣ୍ଡା ହେଇଗଲା ପରେ ବାମ୍ଫଟା ଜଳ ଅବସ୍ଥାକୁ ପୁଣି ଫେରି ଆସିପାରିଥିବ। ତା ମାନେ ଏଠି କ'ଣ ହେଲା ନା, ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ସେଥିପାଇଁ ସେ ଭୌତିକ ପରିବର୍ତ୍ତନର ଉଦାହରଣ ହେଲା। ବୁଝିପାରିଲ? ସେମିତି ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ମାନେ କ'ଣ ନା, ତାର ପୁନର୍ବାର ନିଜର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ସେହି ପରିବର୍ତ୍ତନକୁ ଆମର ରାସାୟନିକ ପରିବର୍ତ୍ତନ କୁହାଯାଏ। ଆର ଅର୍ଥ କ'ଣ ନା, ଯୋଉ ଜିନିଷକୁ ଆମେ ବ୍ୟବହାର କରିବା, ସେ ତାର ପୂର୍ବ ଅବସ୍ଥାକୁ ଆଉ ଫେରି ଆସିପାରିବ ନାହିଁ, ସେଇଟା ହେଲା ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ଯେମିତିକି ଆମେ ଗୋଟେ ଉଦାହରଣ ନେବା, କ୍ଷୀରରୁ ଛେନା ହେବା। ଅର୍ଥ ଆମେ କ'ଣ କରୁଛେ? କ୍ଷୀରଟାକୁ କ'ଣ କରୁଛେ? ଛେନାରେ ପରିଣତ କରିଦଉଛେ। ସେ ଛେନାକୁ କ'ଣ ପୁଣି ଥରେ ଆମେ କ୍ଷୀରକୁ ପାଇପାରିବା କି? ଛେନାରୁ ଆମେ ପୁଣି ଥରେ କ୍ଷୀର ପାଇପାରିବା? ପାଇପାରିବାନି। ହେଲା, ତେଣୁ ସେଇଟା ହେଲା ରାସାୟନିକ ପରିବର୍ତ୍ତନର ଗୋଟେ ଉଦାହରଣ। ତାହେଲେ ଆମେ ବୁଝିପାରିଲେ ଭୌତିକ ପରିବର୍ତ୍ତନ କ'ଣ ଆଉ ରାସାୟନିକ ପରିବର୍ତ୍ତନ କ'ଣ, ହଁ କି ନାଇଁ? ତ ଏବେ ଚାଲ ପଢିବା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ଚାଲ ଦେଖିବା। ଭୌତିକ ପରିବର୍ତ୍ତନ: ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ରାସାୟନିକ ପରିବର୍ତ୍ତନରେ ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନରେ ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବ ଅବସ୍ଥାକୁ ଫେରି ଆସେ। ରାସାୟନିକ ପରିବର୍ତ୍ତନରେ ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାପରେ ଭୌତିକ ପରିବର୍ତ୍ତନ ଦେଖିବା। ଏହା ଦ୍ୱାରା ପଦାର୍ଥର ଓଜନର ହ୍ରାସ ଓ ବୃଦ୍ଧି ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏହା ଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଏହା ଦ୍ୱାରା ଭୌତିକ ପରିବର୍ତ୍ତନରେ ହେଲା, ଏହା ଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ବେଳେ ବେଳେ ଉଣା ଅଧିକ ଉତ୍ତାପର ହ୍ରାସ ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକିତ ଅତିବାଇଗଣୀ ରଶ୍ମି ଅବଶୋଷିତ ହୋଇ ବା ବାହାରେ। ଭୌତିକ ପରିବର୍ତ୍ତନରେ ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ। ରାସାୟନିକ ପରିବର୍ତ୍ତନ: ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହାର ଉଭୟ ନୂତନ ଓ ଭୌତିକ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ତ ଦେଖ, ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନର ପାର୍ଥକ୍ୟ କ'ଣ ପଢିଲେ। ଆର ଅର୍ଥ ହେଲା, ଭୌତିକ ପରିବର୍ତ୍ତନରେ କ'ଣ ହଉଛି ନା, ଯୋଉ ଜିନିଷକୁ ବ୍ୟବହାର କରୁଛେ, ସେଥିରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା, ସମ୍ପୂର୍ଣ୍ଣ ନୂତନ ଧରଣର ଗୋଟେ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଯେମିତି ଆମେ ନବା, ଭୌତିକ ପରିବର୍ତ୍ତନରେ ଗୋଟିଏ ସରୁ ତାରକୁ ବଙ୍କାଇ ଇଂରେଜୀ 8 ସଂଖ୍ୟା ତିଆରି କରିବା। ତାକୁ ଆମେ ପୁଣି ଥରେ ସରୁ ତାର କରିପାରିବା ନା ନାହିଁ? କରିପାରିବା ନିଶ୍ଚିତ ଭାବେ। ସେମିତି ରାସାୟନିକ ପରିବର୍ତ୍ତନ ନବା କ'ଣ ନା, ବାସି ପଖାଳ ଖଟା ଲାଗିବା। ଆକୁ କ'ଣ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା କି? ଆଣିପାରିବାନି। ସେଥିରେ କ'ଣ ହେଲା? ନୂତନ ପଦାର୍ଥ ଉତ୍ପନ୍ନ ହେଲା। ବୁଝିପାରିଲ? ସେମିତି ଏଇଟା ଭୌତିକ ପରିବର୍ତ୍ତନ ହେଲା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଅର୍ଥାତ୍ ଏହି ପରିବର୍ତ୍ତନ ବିପରୀତ ଦିଗରେ କାର୍ଯ୍ୟ କଲେ ପଦାର୍ଥର ପୂର୍ବାବସ୍ଥା ଫେରିଆସେ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଲା କ'ଣ? ଅସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ମାନେ ସେ ଆଉ ପୂର୍ବାବସ୍ଥାକୁ ଫେରି ଆସିପାରିବ ନାହିଁ। ଭୌତିକ ପରିବର୍ତ୍ତନ କ'ଣ ହେଉଛି ନା ସେ ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଯେଉଁ ପଦାର୍ଥଟା ନେବା, ସେ ଯେତିକି ଓଜନର ହେଇଥିବ, ସେ ତାର କମିବନି କି ବଢ଼ିବନି। କିନ୍ତୁ ରାସାୟନିକ ପରିବର୍ତ୍ତନ, ଯେଉଁ ଜିନିଷଟିକୁ ଆମେ ନେଇଥିବା, ତାର ଓଜନର ହ୍ରାସ ବୃଦ୍ଧି ହୋଇଥାଏ। ଅଧିକ ହେଇପାରିବ, କମ୍ ହେଇପାରିବ। ତ ବୁଝିପାରିଲ? ଏଇଭଳି ଭାବେ ଆମେ ପଢ଼ିଲେ ଭୌତିକ ଓ ରାସାୟନିକ ମଧ୍ୟରେ ପାର୍ଥକ୍ୟ। ଏବେ ପଢ଼ିବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପରିବର୍ତ୍ତନ ବେଳେ ରାସାୟନିକ ପ୍ରତିକ୍ରିୟା କରିଥାଏ। ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟୁଛି, ସେତେବେଳେ ସେ ରାସାୟନିକ ପ୍ରତିକ୍ରିୟା କରିଥାଏ। ବୁଝିପାରିଲ? ସେମିତି ରାସାୟନିକ ସମୀକରଣ। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଅର୍ଥାତ୍ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଯେଉଁ ଅଛି, ଯେଉଁ ତାର ସମୀକରଣ ଅଛି, ତାକୁ ସଂକ୍ଷେପ ଆଉ ସାଙ୍କେତିକ, ଅର୍ଥ ତାର କ୍ଷୁଦ୍ର ରୂପରେ ପ୍ରକାଶ କରାଯାଇଥାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ତାହାକୁ ପ୍ରତିକାରକ କୁହାଯାଏ ଏବଂ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦ କୁହାଯାଏ। ତ ଅର୍ଥ ହେଲା, ରାସାୟନିକ ପ୍ରକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ସବୁ ଅଂଶଗ୍ରହଣ କରୁଛନ୍ତି, ହେଲା, ତାକୁ ଆମେ ପ୍ରତିକାରକ କହିବା ଏବଂ ଯେଉଁ ନୂତନ ପଦାର୍ଥ ସବୁ ଉତ୍ପନ୍ନ ହେଲା, ତାହାକୁ ଆମେ ଉତ୍ପାଦ କହିବା। ବୁଝିପାରିଲ? ସେମିତି ଗୋଟିଏ ରାସାୟନିକ ପ୍ରକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ଯଦି ଏକରୁ ଅଧିକ ପ୍ରତିକାରକ ବ୍ୟବହୃତ ହୋଇପାରିବେ, ସେଥିରେ ମଧ୍ୟ ଏକରୁ ଏକାଧିକ ଉତ୍ପାଦ ମଧ୍ୟ ବାହାରି ପାରିବେ, ହଁ କି ନାହିଁ? ତାପରେ ଚାଲ ଦେଖିବା ରାସାୟନିକ ସମୀକରଣ ଲେଖିବାର ନିୟମ। ଆମେ ଯେଉଁ ରାସାୟନିକ ସମୀକରଣ ଲେଖିବା, ସେଥିରେ କିଛି ନିୟମ ଥାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବା ଆବଶ୍ୟକ। ମାନେ କ'ଣ? ଯେମିତି କ'ଣ, ରାସାୟନିକ ସମୀକରଣ ଲେଖିଲା ସମୟରେ ଆମର ଯେଉଁ ପ୍ରତିକାରକ ଅଛି ଆଉ ଉତ୍ପାଦ ଅଛି, ତାର ସଂକେତ ଜାଣିବା ନିହାତି ଭାବେ ଆବଶ୍ୟକ। ଯେମିତିକି ମ୍ୟାଗ୍ନେସିୟମ Mg, ଅମ୍ଳଜାନ ଓ, ଉଦ୍ଜାନ ଏଚ୍, ଏଇଭଳି ସଂକେତ ସବୁ ଜାଣିବା, ନହେଲେ ଆମେ ରାସାୟନିକ ସମୀକରଣ କରିପାରିବା ନାହିଁ। ରାସାୟନିକ ସମୀକରଣ ଲେଖିବା ବେଳେ ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ରହିବ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ରହିବ। ବୁଝିପାରିଲ? ବାମ ପାର୍ଶ୍ୱରେ ରହିବ ପ୍ରତିକାରକ ଆଉ ଡାହାଣ ପାର୍ଶ୍ୱରେ ରହିବ ଉତ୍ପାଦ। ତ ଏକରୁ ଏକାଧିକ ଉତ୍ପାଦ ପ୍ରକାଶ କରିବା ଆବଶ୍ୟକ ହେଉଥିଲେ ସେମାନଙ୍କ ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ, ଅର୍ଥ ମିଶାଣ ଚିହ୍ନ। ଯେତେବେଳେ ଗୋଟେରୁ ଅଧିକ ଉତ୍ପାଦ ଆମର ଆବଶ୍ୟକ ହେଉଛି, ସେହି ସମୟରେ ଆମେ କ'ଣ, କୋଉ ଚିହ୍ନ ଦେବା? ଯୁକ୍ତ ଚିହ୍ନ, ପ୍ଲସ୍ ଚିହ୍ନ। ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଥାଏ। ପ୍ରତିକାରକ ଆଉ ଉତ୍ପାଦ ଯେତେବେଳେ ଲେଖୁଛେ, ତା ମଝିରେ କୋଉ ଚିହ୍ନ ଦେବା? ତୀର ଚିହ୍ନ। ତ ଆମର ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଅଛି, ତ ସେଥି ମଝିରେ ଯେଉଁ ରହିଲା, ସେଇ ମଝିରେ ଆମେ କ'ଣ ଦେବା? ତୀର ଚିହ୍ନ ଦେବା। ସମୀକରଣ ଦୁଇ ପ୍ରକାରର ଲେଖାଯାଏ, ଗୋଟେ ସମତୁଲ ସମୀକରଣ ଆଉ ଅସମତୁଲ ସମୀକରଣ। ତ ବୁଝିପାରିଲ, ସମୀକରଣ କେତେ ପ୍ରକାରର? ନା ଦୁଇ ପ୍ରକାର, ଗୋଟେ ସମତୁଲ ଆଉ ଗୋଟେ ହେଲା ଅସମତୁଲ। ଚାଲ ଗୋଟେ ଏକ୍ଜାମ୍ପଲ ନେବା। ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ତାପ ପ୍ରୟୋଗ କଲେ ସେଥିରେ ସୃଷ୍ଟି ହେବ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅର୍ଥ ଏ ଦୁଇଟାକ ମିଶିଗଲେ କ'ଣ ସୃଷ୍ଟି ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ମ୍ୟାଗ୍ନେସିୟମ ହେଲା Mg ଏବଂ ଅମ୍ଳଜାନ ହେଲା O2। ଆମେ ତାକୁ ତାପ ପ୍ରୟୋଗ କଲେ କ'ଣ ବାହାରିଲା? MgO। ତ ଏଇ MgOଟା ହେଲା ଅସମତୁଲ ସମୀକରଣ। ଆକୁ ଆମେ କ'ଣ କରିବା ନା ସମତୁଲ କରିବା। ତ Mg plus O2 ହେଲା 2MgO ହେଲା। ତାକୁ ଆମେ ମିଶେଇ ଦେଲେ କ'ଣ ହବ? 2Mg plus O2 ସମାନେ 2MgO। ତ ତୀର ଚିହ୍ନ ବଦଳରେ ଆମେ ସମାନ ଚିହ୍ନ ଦେଲେ। ତ ଏଇଟା ହେଲା ସମତୁଲ ସମୀକରଣ। ବୁଝିପାରିଲ? ଏଠି ଦୁଇଟା Mg ମିଶିଗଲା, ଏଇଟା ଦୁଇଟା O2 ହେଇଗଲା। ବୁଝିହେଲା ନା ନାଇଁ? ତ ଏପଟେ କ'ଣ ହେଲା? ଦୁଇଟି ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଗଲା। ବୁଝିପାରିଲ? ତ ମୁଁ ଟିକେ ପୂର୍ବରୁ କହିଲି, ସମତୁଲ ସମୀକରଣ ଲେଖିଲା ବେଳେ ତୀର ଚିହ୍ନ ଆମେ ବ୍ୟବହାର କରୁଛେ କାହା ପାଇଁ ନା ଯୋଉ ତୀର ଚିହ୍ନ ବ୍ୟବହାର କରୁଛେ, ସେଇ ତୀର ଚିହ୍ନ ଜାଗାରେ ଆମେ କ'ଣ ଦେବା? ସମାନ ଚିହ୍ନ ଦେବା। ବୁଝିଲା ନା ନାଇଁ? ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ରାସାୟନିକ ସମୀକରଣ ସମତୁଲ କରିବା ବେଳେ କେବେ ହେଲେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତକୁ ବଦଳାଇବା ନାହିଁ। ଯେତେବେଳେ ଆମେ ଗୋଟେ ସମୀକରଣକୁ ସମତୁଲ କରୁଛେ, ସେତେବେଳେ ଯେଉଁ ପ୍ରତିକାରକ ଯେଉଁ ବାମ ପାର୍ଶ୍ୱରେ ଥିବ ଆଉ ଉତ୍ପାଦ ଯେଉଁ ଡାହାଣ ପାର୍ଶ୍ୱରେ ଥିବ, ତାର ସଂକେତକୁ କେବେ ହେଲେ ବଦଳାଇବା ନାହିଁ। ବୁଝିପାରିଲ ତ? ଆଜି ଆମେ ପଢ଼ିଲେ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ହଁ କି ନାହିଁ? ତ ଆପଣମାନେ ୟାକୁ ଭଲ ଭାବରେ ପଢ଼ିବେ, ବୁଝିବେ ଆଉ ଏ ପାଠଟିକୁ ମନେ ରଖିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।